ଧନ୍ୟବାଦ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଟ୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ୍ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକ୍ଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ରାଶି ମେଷ ରାଶିରେ ସନ୍ତାନ ସନ୍ତାନ ତରଫରୁ ଆଶାବାଦୀ ହେବେ, ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ, ରାଜନୀତିର ପ୍ରିୟଜନମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ, ବ୍ୟବସାୟ କ୍ଷେତ୍ରରେ ପ୍ରସାର ପ୍ରଚାର ଫଳରେ ଆଶାତୀତ ଲାଭ ପାଇବେ, କେତେକ କ୍ଷେତ୍ରରେ ଉଚ୍ଚ ଆକାଂକ୍ଷା ପୂର୍ତ୍ତି ନିମନ୍ତେ କଠିନ ପରିଶ୍ରମ କରିବାକୁ ପଡ଼ିପାରେ, ଅଧସ୍ତନ କର୍ମୀ ଓ ନିମ୍ନବର୍ଗ ସ୍ୱଜନରୁ ସାହାଯ୍ୟ ସମର୍ଥନ ହାସଲ କରିବେ, ମାଲି ମକଦ୍ଦମାରେ ଆପୋଷ ସମାଧାନ ରାସ୍ତା ଖୋଲିଯିବ, ବନ୍ଧୁ ମିତ୍ରଙ୍କ ସହ ସମାରୋହରେ ସମ୍ମିଳିତ ହେବାକୁ ପଡ଼ିପାରେ, ପ୍ରତିକାର ଅସହାୟ ଲୋକକୁ ନିରାଶ କରନ୍ତୁ ନାହିଁ, ଆଜି କିଛି ତାଙ୍କୁ ଖାଇବା ପାଇଁ ଦିଅନ୍ତୁ, ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭଙ୍କ ନଅ ଏବଂ ଶିବ ମନ୍ଦିର ଆଜି ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ମଧ୍ୟ ଆଜି ଦର୍ଶନ କରନ୍ତୁ। ନିଶ୍ଚିତ ଯେକୌଣସି କ୍ଷେତ୍ରରେ ଆଜି ଯିବେ, ସଫଳତା ଆପଣଙ୍କୁ ମିଳିବ ଏବଂ ଦିନଟି ମଧ୍ୟ ଆପଣଙ୍କର ଶୁଭ ଯାଉଛି। ଯେକୌଣସି କାର୍ଯ୍ୟ ଆପଣ କରିବେ, ନିଶ୍ଚିତ ଆଜି ସଫଳତା ଆପଣଙ୍କୁ ମିଳିବା ପାଇଁ ଦେଖାଯାଉଛି ଏବଂ ଦିନଟି ମଧ୍ୟ ଶୁଭ ଅଟେ। ବୃଷ ରାଶି ସ୍ଥଗିତ କର୍ମ ପୂରଣ ହେବା ପାଇଁ ଆର୍ଥିକ ସଙ୍କଟ ଦୂରେଇ ଯିବ, ବ୍ୟବସାୟୀମାନଙ୍କର କାରବାର ବଢ଼ିବ ଓ ଲୋକ ସମ୍ପର୍କ ବୃଦ୍ଧି ହେବ, ମାନସିକ ଦୁଶ୍ଚିନ୍ତା ଶତ୍ରୁ ବାଧା ଦୂରେଇ ଯିବ, ଆୟ ବୃଦ୍ଧି, ଋଣ ମୁକ୍ତି, କର୍ମକ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହେବ, ପାରିବାରିକ କ୍ଷେତ୍ରରେ ସ୍ୱାର୍ଥ ପ୍ରଭୁତ ଶିକାର ହୋଇ ସମ୍ପର୍କର ମଧୁର ସ୍ୱାଦ ଅନୁଭବ କରିବେ, ସରକାରୀ କାମରେ ସଫଳତା ପାଇବେ, ବରିଷ୍ଠ କର୍ମୀଙ୍କର ପ୍ରିୟପାତ୍ର ହେବେ ମାତ୍ର ହୋଇପାରିବେ, କୌଣସି ପ୍ରୋଗ୍ରାମ ବା କାର୍ଯ୍ୟକ୍ରମରେ ସମ୍ମାନିତ ହୋଇପାରନ୍ତି, ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଲେ ମଧ୍ୟ ତାହା ସମସ୍ୟା ଦୂରେଇ ଯିବ, ପ୍ରତିକାର ଭକିଲା ଲୋକକୁ ନିରାଶ କରନ୍ତୁ ନାହିଁ, ଆଜି କିଛି ଖାଇବା ପାଇଁ ଦିଅନ୍ତୁ, ଶୁଭ ରଙ୍ଗ ଧଳା, ଶୁଭଙ୍କ ଛଅ, ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ଆପଣ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଦୂର ହେବ ଏବଂ ଆଜି ମଧ୍ୟ ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭରେ କଟିବ, ଦିନଟି ଶୁଭ ଅଟେ। ମିଥୁନ ରାଶି ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହୋଇ ଦେହ ଭଲ ରହିବ, କୌଣସି ନୂତନ କର୍ମ କରୁଥିଲେ ସେଥିରେ ବିଜୟୀ ହେବେ, ଜାଗା ଜମି ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରିବେ, ବ୍ୟବସାୟୀମାନେ କାରବାର ଦିଗରୁ ପ୍ରଚୁର ଲାଭ ହେବାର ଦେଖାଯାଉଛି, ଆୟ ଉପାର୍ଜନ କ୍ଷେତ୍ର ପ୍ରତି ସଙ୍କଟ ସୃଷ୍ଟି ହେବ ନାହିଁ, ପାରିବାରିକ ଜୀବନ ସୁଖ ସମ୍ପଦ ପ୍ରାପ୍ତ ହେବ, ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବାର ରାସ୍ତା ଖୋଲିଯିବ, ପ୍ରବାସ ମଧ୍ୟରେ କେତେକ କ୍ଷେତ୍ରରେ ଉନ୍ନତି ମଧ୍ୟ ହେବ, ଅବିବାହିତ ଯୁବକ ଯୁବତୀମାନେ ବିବାହ ସ୍ଥିର ହେବ, ପ୍ରତିକାର ଘରୁ ବାହାରିଲା ବେଳେ ଆପଣ କିଛି ମିଠା ଖାଇ ଘରୁ ବାହାରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ସବୁଜ, ଶୁଭଙ୍କ ପାଞ୍ଚ, ଆଜି ଗଣେଶ ଭଗବାନ କିମ୍ବା ହନୁମାନ ମନ୍ଦିର ଆଜି ଆପଣ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ବହୁତ ଶୁଭ ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। ଯେକୌଣସି କାର୍ଯ୍ୟ କିଛି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ଆପଣଙ୍କର କାର୍ଯ୍ୟ ସଫଳତା ହେବ। କର୍କଟ ରାଶି ସମସ୍ତ ଚିନ୍ତାରୁ ମୁକ୍ତି ମିଳିବ, ମିତ୍ରଙ୍କ ଦ୍ୱାରା ସହାୟତା ପାଇଁ ନିର୍ମାଣମୂଳକ ଯୋଜନା ଆଗେଇ ପାରିବେ, ଲୋକମାନେ ଆପଣଙ୍କ ବୁଦ୍ଧିକୁ ପ୍ରଶଂସା କରିବେ, ବ୍ୟବସାୟ କ୍ଷେତ୍ର ଯେତେ ଅଧିକ ପରିଶ୍ରମ କରିବେ ସେତେ ଅଧିକ ଲାଭ ହେବ, ପିଲାମାନଙ୍କ ପାଇଁ କାର୍ଯ୍ୟର ସନ୍ତୁଷ୍ଟି ହେବେ, ପାରିବାରିକ କ୍ଷେତ୍ରରେ ଜମିଜମା ନେଇ ଭାଇ ସହିତ ଲାଗିଥିବା ବିବାଦ ସମାଧାନ ହୋଇ ପରାକ୍ରମ ବଢ଼ିବ, ରାଜନୀତି କ୍ଷେତ୍ରରେ ମିତ୍ରଙ୍କଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବ, ଫଳରେ ମାନସିକ ଶାନ୍ତି ଅନୁଭବ କରିବେ, କର୍ମକ୍ଷେତ୍ରରେ ସନ୍ତୋଷଜନକ ମଧ୍ୟ ହେବ, ପ୍ରତିକାର କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ସଫା ଧଳା ଓ କ୍ରିମ୍, ଶୁଭଙ୍କ ଦୁଇ, ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ଆଜି ଆପଣ ନିଶ୍ଚିତ ପଞ୍ଚମୁଖୀ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ। ପଞ୍ଚମୁଖୀ ହନୁମାନ ମନ୍ଦିରରେ ଆପଣ ରାଶି ତେଲର ଦୀପଟି ଅର୍ପଣ କରି ହନୁମାନ ଚାଳିଶା ବହିଟିକୁ ମଧ୍ୟ ପଢ଼ନ୍ତୁ, ନିଶ୍ଚିତ ଆପଣଙ୍କର କାର୍ଯ୍ୟରେ ସଫଳତା ପାଇବା ସହିତ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ ଯିବ। ସିଂହ ରାଶି
କର୍ମକ୍ଷେତ୍ର ଉନ୍ନତି କରିପାରିବେ, ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ, କାରବାରରେ ସୁଧାର ଆସିବ, ରାଜନୀତିରେ ସଫଳତା ଆପଣଙ୍କୁ ମିଳିବା ପାଇଁ ଦେଖାଯାଉଛି, ପ୍ରିୟ ବନ୍ଧୁ ଆର୍ଥିକ ସହାୟତା କରିବେ, ବ୍ୟବସାୟ କ୍ଷେତ୍ରରେ ପରିଶ୍ରମ କଲେ ଧନ ପ୍ରାପ୍ତି ହେବ, ବାଦ ବିବାଦ ମାଲି ମକଦ୍ଦମା ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ସଫଳ ହେବେ, ଶତ୍ରୁପକ୍ଷ ଦୁର୍ବଳ ହୋଇ ଗୋଡ଼ ଟାଣିବାର ପ୍ରଚେଷ୍ଟା ଆରମ୍ଭ କରିପାରନ୍ତି, ସନ୍ତାନ ଯୋଗେ ଜନ୍ତିତ ମଧ୍ୟ ରହିବେ, ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ, ପ୍ରତିକାର ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ, ଶୁଭ ରଙ୍ଗ କମଳା ସଫା ଧଳା ଓ ହଳଦୀ, ଶୁଭଙ୍କ ଏକ ଆଜି ମା ମଙ୍ଗଳାକୁ ଦର୍ଶନ କରିବା ସହିତ ଆପଣ ରାମ ମନ୍ଦିର ମଧ୍ୟ ଆଜି ଯଦି ଦର୍ଶନ କରିବେ ନିଶ୍ଚିତ ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ ଏବଂ ଆଜି ମଧ୍ୟ ମୁଁ ଯେକୌଣସି କ୍ଷେତ୍ରରେ ଯିବେ ସଫଳତା ଆପଣଙ୍କୁ ମିଳିବ, ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ଯାଉଛି, ନିଶ୍ଚିତ ଆପଣ କିଛି ବଡ଼ କିଛି କାର୍ଯ୍ୟ ଭାବୁଛନ୍ତି ନିଶ୍ଚିତ ସଫଳତା ପାଇବେ। କନ୍ୟା ରାଶି ସନ୍ତାନମାନେ ଉଚ୍ଚ ଶିକ୍ଷାର ଶ୍ରେଷ୍ଠ ସ୍ଥାନ ଲାଭ କରିବେ, ମିତ୍ରଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ସମସ୍ତ ଚିନ୍ତା ଦୂରେଇ ଯିବ, ଟଙ୍କାର ଆବଶ୍ୟକତା ପୂରଣ ହେବ, ନିର୍ମାଣମୂଳକ ଯୋଜନା ଆଗେଇ ପାରିବେ, ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମିଳିବ, ବ୍ୟବସାୟିକ ସଫଳତା ଆତ୍ମସନ୍ତୋଷ ବଢ଼ାଇବ, କର୍ମକ୍ଷେତ୍ରରେ ଅଧିକ ଭାଗ୍ୟ ଉନ୍ନତି ହୋଇ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସାହସ ବାନ୍ଧିବେ, ଦାମ୍ପତ୍ୟ କଳହ ମେଣ୍ଟିଯାଇ ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇବେ, ଯେତେ ଜଟିଳ ସମସ୍ୟା ହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ପ୍ରତିକାର କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ, ଶୁଭ ରଙ୍ଗ କମଳା ଓ ସବୁଜ, ଶୁଭଙ୍କ ପାଞ୍ଚ, ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କର ଦିନ ଭଲ ରହିବ। ତା ସହିତ ଆଜି କୌଣସି ଦୁଃଖୀ ଗରିବ ବ୍ରାହ୍ମଣଙ୍କୁ କିଛି ସାହାଯ୍ୟ ସହଯୋଗ କିମ୍ବା କିଛି ଟଙ୍କା ଦାନ କରନ୍ତୁ। ତୁଳା ରାଶି ସନ୍ତାନ ସନ୍ତାନୀଙ୍କର ମର୍ଜି ରକ୍ଷା କରି ଶାନ୍ତି ପାଇବେ, ବ୍ୟବସାୟରେ ବକେୟା ଅର୍ଥ ଆଦାନ ହେବ, ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବ, ଶତ୍ରୁମାନେ ପରାଜିତ ମଧ୍ୟ ହେବେ, ପାରିବାରିକ କ୍ଷେତ୍ରରେ ସ୍ନେହ ସଦ୍ଭାବ ଦେଖାଦେବ, ବନ୍ଧୁଙ୍କ ନିମନ୍ତ୍ରଣ ପାଇଁ ଦୂରଯାତ୍ରା କରିବାକୁ ବାଧ୍ୟ ହେବେ, ଆୟକୁ ବଢ଼ାଇବା ପାଇଁ ବହୁତ ପ୍ରୟାସ କରିବେ, ପରିଣାମ ମଧ୍ୟ ସାମ୍ନାକୁ ଆସିବ, କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ମଧ୍ୟ ହେବେ, ଶାରୀରିକ ଅସୁସ୍ଥତା ଦୂର ହେବ, ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା ଓ ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ପ୍ରତିକାର ମା ବାପା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଦିନ ଶୁଭ ରହିବ, ଶୁଭ ରଙ୍ଗ ଧଳା, ଶୁଭଙ୍କ ଛଅ, ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ। ହନୁମାନ ମନ୍ଦିରରେ ଆପଣ ଭଗବାନଙ୍କ ପାଦ ତଳେ ଲାଲ ମନ୍ଦାର ଫୁଲଟି ଅର୍ପଣ କରି ହନୁମାନ ଚାଳିଶା ବହି ମଧ୍ୟ ପଢ଼ନ୍ତୁ, ନିଶ୍ଚିତ ଆପଣଙ୍କର ଦିନ ଶୁଭ ଯିବ ଏବଂ ଦିନ ସାରା ଆପଣ ପଜିଟିଭ୍ ଫିଲ୍ କରିବେ, ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ରାଶି ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ, ଅଧିକାରୀ କାମରେ ପ୍ରସନ୍ନ ରହିବେ, ନିଜର ଯୋଗ୍ୟତା ଓ କ୍ଷମତାର ବହୁତ ଲାଭ ମିଳିବ, ପାରିବାରିକ ସ୍ତରରେ ବୁଝାମଣା ଠିକ୍ ଯୋଗେ ସୁଖ ଶାନ୍ତି ପ୍ରାପ୍ତ ହେବା ସହ ଦାମ୍ପତ୍ୟ ସୁଖ ବୃଦ୍ଧି ହେବ, କର୍ମକ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହ ବଢ଼ିବ, ଶତ୍ରୁ ବିରୋଧୀମାନେ କୌଣସି କ୍ଷତି କରିପାରିବେ ନାହିଁ, ପୁରାତନ ରୋଗର ଉପଶମ ଓ ବନ୍ଧୁ ସମାଗମ ହେବ, ବ୍ୟବସାୟରେ ବକେୟା ଅର୍ଥ କିଛି ଆଦାୟ ହେବ, ଟଙ୍କାର ଆବଶ୍ୟକତା ପୂରଣ ମଧ୍ୟ ହେବ, ମାତା ପିତା ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ ମଧ୍ୟ ହେବାର ଦେଖାଯାଉଛି, ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ଯାଉଛି, ପ୍ରତିକାର ଗୋମାତାଙ୍କୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ରହିବ, ଶୁଭ ରଙ୍ଗ ଲାଲ, ଶୁଭଙ୍କ ନ, ଶିବ ମନ୍ଦିର କିମ୍ବା ମଙ୍ଗଳା ମନ୍ଦିର ମା ମଙ୍ଗଳା ମନ୍ଦିର ମଧ୍ୟ ଆଜି ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଶୁଭ ରହିବ। ତା ସହିତ ଶିବ ମନ୍ଦିରରେ ଆପଣ କଞ୍ଚା କ୍ଷୀର ଢାଳି ପାଦୁକା ପାନ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଧନୁ ରାଶି ରାଜନୀତି କ୍ଷେତ୍ର ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ, ଆଧ୍ୟାତ୍ମିକ ବା ଧର୍ମ କାର୍ଯ୍ୟରେ ଲିପ୍ତ ରହିଲେ ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ମିଳିବ, ପରୀକ୍ଷା ପ୍ରତିଯୋଗିତା ସଫଳତା ମଧ୍ୟ ମିଳିବାର ଦେଖାଯାଉଛି, ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଚେଷ୍ଟା କରିବେ, ବୈଷୟିକ କ୍ଷେତ୍ରରେ ଧାଁଦୌଡ଼ ଯୋଗୁଁ ଆଶାତୀତ ଧନ ଲାଭ ହେବ, ପରିବାରରେ ହସଖୁସିର ବାତାବରଣ ସୃଷ୍ଟି କରିବ, ସବୁ ଭଲ ଥିଲେ ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ଅଯଥା ଭ୍ରମଣ କରିବା ଫଳରେ ଅଯଥା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ, କୋର୍ଟ କଚେରୀ ମାମଲା ଶୁଣାଣି ଯୋଗେ ବ୍ୟସ୍ତତା ବଢ଼ିଯିବେ, ପ୍ରତିକାର ଅସହାୟ ଲୋକକୁ ସାହାଯ୍ୟ ସହଯୋଗ କରନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ, ଶୁଭ ରଙ୍ଗ ହଳଦୀ, ଶୁଭଙ୍କ ତିନି, ଏବଂ ଆଜି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଆଜି
ଶନି ମନ୍ଦିର ମଧ୍ୟ ଟିକେ ଦର୍ଶନ କରନ୍ତୁ। ତା ସହିତ ଶନି ମନ୍ଦିରରେ ଆପଣ ଆଜି କିଛି ଭଗବାନଙ୍କୁ ସୋରିଷ ତେଲରେ ଅର୍ପଣ କରନ୍ତୁ, ତାଙ୍କ ଦେହରେ ଢାଳନ୍ତୁ, କିମ୍ବା ଶନି ମନ୍ଦିରରେ ଗୋଟେ ସୋରିଷ ତେଲ ଦୀପଟି ମଧ୍ୟ ଅର୍ପଣ କରନ୍ତୁ ଏବଂ ଦୁଃଖୀ ଗରିବ କିଛି ଦାନ ପୁଣ୍ୟ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମକର ରାଶି, ମକର ରାଶିରେ ଦେଖାଯାଉଛି କି କେତେକ କାର୍ଯ୍ୟରେ ହାତ ଦେଇ ଆପଣ ସଫଳ ହୋଇପାରନ୍ତି। ବାଣିଜ୍ୟ କ୍ଷେତ୍ରରେ ନୂତନ ଓ ପୁରାତନ ଯୋଜନା ସଫଳ ହୋଇପାରେ, ନୂତନ କାର୍ଯ୍ୟରେ ହାତ ଦେଇ କୃତକାର୍ଯ୍ୟ ହେବେ, ସମସ୍ତ କାର୍ଯ୍ୟ ସହଜରେ ପୂର୍ଣ୍ଣ ହେବ, ଶୁଭ ସମାଚାର ମିଳିବ ଓ ନିଜ ଲୋକ ସାହାଯ୍ୟ କରିବେ। କର୍ମକ୍ଷେତ୍ରରେ କିଛି ନୂଆ ସୁଯୋଗ ଆସିବ। ବାସଗୃହ ଓ ଯାନବାହନ କେତେକ ସମସ୍ୟାର ସମାଧାନ ହୋଇଯିବ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ବୁଦ୍ଧିମତା କାରଣରୁ ପ୍ରଚୁର ଅର୍ଥ ଲାଭ ହେବ। ଯେଉଁ ଜିନିଷ ପାଇଁ ଚିନ୍ତା କରୁଥିଲେ ତାହା ନିଶ୍ଚିତ ପାଇବେ। ପ୍ରତିକାର, ମା ବାପା ଗୁରୁଙ୍କୁ ପ୍ରଣାମ କରି ଦିନ ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଶୁଭ ରହିବ। ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ, ଶୁଭଙ୍କ 8। ଆଜି ଶିବ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଶନି ମନ୍ଦିରରେ ଆପଣ ସୋରିଷ ତେଲ ଦୀପଟି ମଧ୍ୟ ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। କୁମ୍ଭ ରାଶି, ସମ୍ପତ୍ତି ସମ୍ବନ୍ଧୀୟ ଶୁଭ ସମାଚାର ଶୁଣିବାକୁ ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହି ସମସ୍ତ ଚିନ୍ତା ଦୂର ହେବ। ନିର୍ମାଣମୂଳକ ଯୋଜନାରେ ଆଗେଇ ପାରିବେ। ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ। ରାଜନୀତିରେ ସଫଳତା ମଧ୍ୟ ମିଳିବ। ପିଲାମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟି ହେବେ। ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବ। ଆର୍ଥିକ ଦିଗରୁ ଉନ୍ନତି, ନୂତନ ପଦାର୍ଥ ସଂଗ୍ରହ କରିବା ପାଇଁ ଆଗ୍ରହ ବଢ଼ିବ ଏବଂ ଜମିଜମାବାଡ଼ି କେତେକ ସମସ୍ୟା ସମାଧାନ ହୋଇଯିବ। ପରୀକ୍ଷା ପ୍ରତିଯୋଗିତାର ସଫଳତା ମଧ୍ୟ ପାଇବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ପ୍ରତିକାର, ଘରୁ ବାହାରିଲା ବେଳେ କିଛି ମିଠା ଖାଇ ଆପଣ ଘରୁ ବାହାରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ। ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ନୀଳ ଓ ଆକାଶୀ, ଶୁଭ ଅଙ୍କ 8 ଏବଂ ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହିତ ଶନି ଭଗବାନଙ୍କୁ ମଧ୍ୟ ଆଜି ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ। ତା ସହିତ ଆଜି ହନୁମାନ ଚାଳିଶା ବହି ମଧ୍ୟ ପଢ଼ନ୍ତୁ, ଯଦି ମାନସିକ ଅଶାନ୍ତି ହେଉଛି ଦୂର ହେବ। ମୀନ ରାଶି, ସାମାଜିକ ସ୍ତରରେ ଦୃଢ଼ ପଦକ୍ଷେପ ନେଇ କାର୍ଯ୍ୟ ହାସଲ କରିବେ। ବନ୍ଧୁ ମିତ୍ର ଓ ଉଚ୍ଚ ପଦାଧିକାରୀଠାରୁ ସାହାଯ୍ୟ ସହଯୋଗ ପାଇ ଆର୍ଥିକ ସ୍ଥିତି ସୁଧୁରିବ। ବ୍ୟବସାୟୀମାନେ ଅଧିକ ପରିଶ୍ରମ କରି ଅତ୍ୟଧିକ ଲାଭ ପାଇବେ। ରାଜନୈତିକ କ୍ଷେତ୍ରରେ ବିଜୟୀ ହେବେ। ଆଇନ, ଅଦାଲତ ଓ ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବ। ଟଙ୍କାର ଆବଶ୍ୟକତା ପୂରଣ ମଧ୍ୟ ହେବ। ଦାମ୍ପତ୍ୟ କଳହ ମେଣ୍ଟିଯାଇ ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇବେ। ଛାତ୍ରଛାତ୍ରୀମାନଙ୍କ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଧନ ଓ ଶରୀର ଭଲ ରହିବ। ପ୍ରତିକାର, କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ରହିବ। ଶୁଭ ରଙ୍ଗ ହଳଦୀ, ଶୁଭଙ୍କ 3। ଜଗନ୍ନାଥ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆଜି ଦର୍ଶନ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଦିନ ଭଲ ରହିବ। ଆଜି କୌଣସି ଦୁଃଖୀ ଗରିବଙ୍କୁ କିଛି ଟଙ୍କା କିମ୍ବା କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କର ଆଜି ଦିନଟି ବହୁତ ଶୁଭରେ ଯିବ ଏବଂ ଦିନସାରା ଆପଣ ପଜିଟିଭ୍ ଫିଲ୍ କରିବେ ଏବଂ କିଛି ସୁଖଦ ଖବର ମଧ୍ୟ ଆପଣଙ୍କୁ ମିଳିବାର ଦେଖାଯାଉଛି। ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ।